श्रीमद्भागवत चतुर्थ स्कंद पंचविंश अध्याय। मैत्रेय उवाच शुण सुमने हे विदुर एमंते महेश ठाकुर कृपा से कले सेमानंकु कहिले रुद्रगीता तांकु से सर्व हरस होइले विधाने शिष्यंकु शिवंकु पूजिले ताहांकु देई दिव्य ज्ञान शिव होइले अंतर्ध्यान शेष दश भाई प्रचेत ज्ञान रे होइले हरस बुढ़ीन समुद्र सलिले से घोर तपस्या निश्चले अयुत संवत्सर शेष तप साधिले भाई दश रहिले षड ऋतु मारी मन पवन हृदय धरी नित्य पढ़ती रुद्र गीता तपे होइले ऊर्ध्वरेता तदंत शुण हे विदुर से जे प्राचीन नृपवर राज्य कर विवेक स्वभाव अज्ञानी कामुके एक कष्ट कर्म देखी तार मने जानिले मुनिवर एमहि पति पृथु वंश ए कर्म मार्गे गले नाश विप्रवचने भ्रम होई अनेक पशुबध कला विप्रवचने भ्रम हेला अनेक पशुबध कला अदसी जीव यज्ञ मारी जे तार नुहंती बैरी दुर्लभ जन्म कला नाश कर्मे होइला ज्ञान ध्वंस एमंत करी दया चिते से मुनि स्वतरे आरते से सर्व घटे दया पर आध्यात्म दिव्य विद्या ज्ञाने सार करुणा करी से राजा को दर्शन देले आसी तांकु मुनि को कहिले से मुनि को देखी से राजन तेजी उठिले आसन स्वतरे करी नमस्कार आनंदे पूजिले पयर आसने बसाइले नहीं पाद कमल देले थोई ताहांक भक्ति भावे तोष से मुनि बर हेले बस कहते तारे दया बही भो प्रभु तोर ज्ञान नाही तू कर्म मार्गे हेलु हीन व्यर्थे गला तोर दिन निरते कर्मे निमजिलु तू आंब हित न जानिलु जे कर्मे मुख्य मार्ग हानि तू ताहा श्रेय प्राय मणि से संग दोष ज्ञान क्षय बुझिता न पारिलु राय तू अति स्नेह तहि बंधा जे संग दोषे धर्मे बाधा ता शुणी भये नृपमणि तत्व निर्घात प्राय मणि उत्सुके कहि नृपति भमुनि मुनु जे मूढ़मती विषय जड़े बद्ध होई मु तुम्भ ज्ञान न जानई जेबे ओइल मोर हिते मो भाग्य बसे दया चिते ए घोर कर्म जड़ मोर कही सुज्ञाने परिहर तुम्भ संसारे प्राणी हिते भ्रम करू थाई निते अव्यक्त गति जे तुम्भर देव मानवे अगोचर एणु तुम्भर दर्शने नुह ई विषय बंधने भमुनि मुमूढ़ दुर्मति दारा तो नये स्नेहती एणु नईला ज्ञान सद राज्य विभूति मदे अंध इंद्रिय सुखर समूहि निर्बंधे छाड़ी न पारई जेबे सुदया तुम्भ चिते स्नेह छाड़ मो जेमंते एमंते तार वाक्य घेनी अति आनंदे देव मुनि कहती चिते दया बही शुण प्राचीन पुण्य देही तु कर्म ज्ञाने विशारद एणु होइलु कर्म बंध जे पूर्वे पुण्य तोर थिला ए यज्ञ कर्मे नष्ट हेला तु विप्र वाक्य हेलु अंध अनेक कलु पशु बध दोषी जीव जागे मारी से तोर नुहंती बैरी तु राजा एबे एड़े अविवेक दया न बसिला तिलक ए पशु गण कोप बही तो मृत्यु मार्गे बाट चाही से तोते निश्चिंते विनाशिबे तु नृप बोली न तोर डरिबे तु पीड़ा देई अछु जेते एकोप सुमरती निते एहांक जाई नाई क्रोध ए निश्चय दुख देवे मध्य तोते पाइले पर लोके काटी भक्षिबे के एहांक श्रृंग तीक्ष्ण धार लोह समाने से कठोर से श्रृंग तुम्भकु काटिबे तेबे जे क्रोध उपेक्षिबे आंबे देखिलु स्वर्ग पोते तो प्रति आसे पशु जेते दशने अधर कामुड़ी कोपेण देती घोर रड़ी दशन भिड़ी विकराल खुरब खोलती रवि तले दशने भिड़ीर विकराल खुर खोलती रवि तले से तोते पाइले राजन करिवे अवश्य भोजन ताहार मुखरे राजन पड़िले न पाई जीवन आंबे देखिण भय चिते शीघ्र इलु तोर हिते
କହିଲୁ ସତ୍ୟ ନିରାଧାର ଏ ମିଥ୍ୟା ନୁହେଁ ନୃପବର। ଯେବେ ସଂଶୟ ତୋର ଚିତେ ପ୍ରତ୍ୟକ୍ଷ ଦେଖାଇବା ତୋତେ। ଏମନ୍ତ କହି ମୁନିବର ଯୋଗ ନିଦ୍ରାରେ ତା ଶରୀର। ହରିଲେ ପ୍ରାଣ ବୁଦ୍ଧି ମନ ତତ୍କ୍ଷଣେ ନୃପତି ଅଜ୍ଞାନ। ସେ ଯୋଗ ନିଦ୍ରାରେ ସ୍ୱପନେ ପ୍ରବେଶ ଯମର ଭୁବନେ। ଦେଖିଲା ତହିଁ ନୃପଗଣେ ଦୁଃଖିତ ଇତ୍ୟାଦି କାରଣେ। ଯେ ଯାହା ଭାଗ୍ୟ କର୍ମ ଦ୍ୱାରେ ପୀଡ଼ିତ ସେ ଶତ୍ରୁ ଯାହାରେ। ସେ ଶସ୍ତ୍ରେ ପଶୁକୁ ଯେ ମାରି ଯେ ସେ ରୂପେ ଶୃଙ୍ଗ ଧରି। ଗଦା ମୁଦ୍ଗର ଅସିଧାର କୁନ୍ତ କୁଠାର ତୀକ୍ଷ୍ଣ ସ୍ୱର। ଏ ଆଦି ଅସ୍ତ୍ର ପ୍ରମିତ ପ୍ରକୋପ ପ୍ରହାରନ୍ତି ନିତ୍ୟ। ଯେ ଯାହା ଶତ୍ରୁ କର୍ମ ଦ୍ୱାରେ ସୁମରି ଦଣ୍ଡ ଦିଅନ୍ତି ତାରେ। କେ ବୃକ୍ଷ ବାନ୍ଧିଣ ପିଟନ୍ତି କେ ରୋଷେ ତୋଳି କଚାଡ଼ନ୍ତି। ଅଧବଦନେ ଊର୍ଦ୍ଧ୍ୱପାତ ଏ ଆଦି ଅଶେଷ ବିପଦ। ନାନା କଦର୍ଥେ ପୀଡ଼ିତ ଭୟାଳୁ ରୂପେଣ ପୀଡ଼ନ୍ତି ଭୟାଳୁ ରୂପେଣ ଚାହାନ୍ତି। ଅଧର ଚାପି ରହେ ଭିଡ଼ି କୋପେ ଦିଅନ୍ତି ଘୋର ରଡ଼ି। ଶତ୍ରୁଙ୍କ ଦଣ୍ଡ ଉଗ୍ର ତାପେ ଉଚ୍ଚନ ରୋଦନ ଦୀପେ। ଦୁଃସହ ଦୁଃଖ ଭୟ ଛନେ ସ୍ରବିତ ମୂତ୍ର ଦ୍ୱାରମାନ। ତା ଦେଖି ପ୍ରାଚୀନ ପରାଣ ଭୟେ ଉତ୍ସଗ ଆତ୍ମପ୍ରାଣ। ଭ୍ରମ ହୋଇଲା ବୁଦ୍ଧି ମତେ ପଳାଇ ଲୁଚିଲା ନୃପତି। ତା ଜାଗ ବଧ ପଶୁ ଗଣେ ସେ ଆସି ବେଢ଼ିଲେ ତତ୍କ୍ଷଣେ। ସେ ନିଜ ଶତ୍ରୁ ପାଇ କୋପେ ବେଗେ ଭକିଲେ କ୍ଷୁଧା ତାପେ। ମୃଗ ସମୂହ ମୃଗ ଜେନେ ରାଜାଙ୍କୁ ପେଢ଼ିଲେ ତେସନେ। ଆବରି ଶତପୁର କରି ଏକ ଆର କେବଳ ଧରି। ଦଶନେ ଧରି ଉଟାରନ୍ତି ଏକ ଆର କେ ନ ଛାଡ଼ନ୍ତି। ଦୁଃସହ ଦୁଃଖ ସେ ରାଜନ ବ୍ୟାକୁଳେ କରଇ ରୋଦନ। ନିର୍ଭୟେ ରୁଷ୍ଟ ପଶୁ ଗଣ ମାଂସ ଭକ୍ଷନ୍ତି ଅନୁକ୍ଷଣ। ପ୍ରେକ୍ଷନ୍ତି ଅସ୍ଥି ଶେଷ ଯାଏଁ ଯାବତ କ୍ରୋଧ ଶାନ୍ତି ନୁହେଁ। ତଦନ୍ତେ ଅନ୍ୟ ପଶୁ ଗଣେ ସେ ବେଢ଼ି ଭକ୍ଷନ୍ତି ତତ୍କ୍ଷଣେ। ମାୟରେ ପୁନରପି କାଏ ସଦୃଶ୍ୟ ପୂର୍ବତନୁ ପ୍ରାୟ। ଅଜ୍ଞାନେ ନ ଜାଣେ ନୃପତି ଭୟେ ପଳାଇ ଚାରିକତି। ତେଣେ ଗୁଡ଼ାନ୍ତି ପଶୁ ଗଣେ କୋପେ ଭକ୍ଷିଣ ଜଣେ ଜଣେ। ଏମନ୍ତ ଦଣ୍ଡ ଭୟ ଘୋରେ ରୋଦନ କରେ ଉଚ୍ଚ ସ୍ୱରେ। ତାରେ ସପକ୍ଷେ କେହି ନାହିଁ ଶତ୍ରୁ ସମୂହ ପୀଡ଼େ ଦେଇ। ସଭୟେ ପଳାଇ ରାଜନ ନିଶ୍ଚେ ମୁଁ ଛାଡ଼ିବି ଜୀବନ। ଏମନ୍ତେ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗ ବେଳେ। ଏ ମିଥ୍ୟା ଭୟେ ନୃପସନ ଅବଶ୍ୟ ଛାଡ଼ିବ ଜୀବନ। ଉତ୍ସନ ଭୟେ ନୃପବର ହରିଲେ ଯୋଗ ନିଦ୍ରା ତାର। ତତ୍କ୍ଷଣେ ଚେତନା ଲଭିଲା ବିହୋଳେ ସ୍ୱତରେ ଉଠିଲା। ମୁନିଙ୍କୁ କୋଳାଗ୍ରତେ ଧରି ସେ ମିଥ୍ୟା ଭୟେ ନୃପ ଡରି। କମ୍ପିତ କାତର ରାଜନ ବିକଳେ ହୋଇ ଛନ ଛନ। ଏ ଦୃଷ୍ଟ ଭୟେ ପଶୁ ଘୋର ନିଶ୍ଚେ ନାସିବେ ମୋ ଶରୀର। ଏମନ୍ତ କହି ସେ ରାଜନ ତତ୍କ୍ଷଣେ କରଇ ରୋଦନ। ମତି ବିଭ୍ରମ ଦେଖି ତାର କହି ବୋଧିଲେ ମୁନିବର। ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉ ମୋହନ। ଏବେ ପ୍ରତ୍ୟକ୍ଷ ଦେଖ ରାୟ ନୟନ ଫେଡ଼ି ତୁ ନିର୍ଭୟ। ଏ ଯେ ଉଭୟ ପୀଡ଼ା ତୋତେ ଅଜ୍ଞାନେ ଦେଉଥାଇ ନିତେ। ଅଦୃଶ୍ୟ ହେଲା ଆମ୍ଭ ଡରେ ତୋ ଅନ୍ତ ପୀଡ଼ିତ ସେ ନରେ। ଶୁଣି ସମ୍ଭ୍ରମେ ନୃପରାଣ ଏ କଷ୍ଟୁ ରଖ ମୋର ପ୍ରାଣ। ଏ ଯେତେ ଦୁଷ୍ଟ ପଶୁ ଘୋର କି ରୂପେ ତୁମ ନିସ୍ତାର। କହିବା ଏଥିର କାରଣ ତୁମ୍ଭେ ସର୍ବଜ୍ଞ ସର୍ବଜାଣ। ତା ଶୁଣି ଦେବ ମହାରୁଷି ରାଜା ବିଭ୍ରମେ ମନ୍ଦେ ହସି। ଶୁଣ ସୁମନେ ନୃପବର କହିବା ଏ ତୋର ନିସ୍ତାର। ସୁତ ଠାରୁ ତୁ ଛାଡ଼ ଚିତ୍ତ କି ଦ୍ୱାରା କୀର୍ତ୍ତନ ଅମିତ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ ରାଜା ବିଭୂତି ସହିତେ। ଯେ ଘୋର ଭୟ ପୀଡ଼ା ଯେତେ ମାୟା ସଂସାରେ ବିମୋହିତେ। ଏ ସର୍ବ ତେଜି ବିଷ୍ଣୁ ପାଦେ ଏକାନ୍ତେ ଭଜ ପ୍ରମାଦେ। ତୋତହୁଁ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବ ନୃପବର। ଏ ବିନେ ତୋର ଅନ୍ୟ ଗତି ଅପରେ ନ ଦେଖେ ନୃପତି। ତା ଶୁଣି ସଭୟେ ରାଜନ ଭୂମୁନି ମୁମୂଢ଼ ଅଜ୍ଞାନ। ପୁତ୍ର ଶ୍ରଦ୍ଧାରେ ସ୍ନେହ ଅତି ଇନ୍ଦ୍ରିୟ ରସ ଭୋଗେ ମତି। ଏ ଆଦି ଗୃହବାସ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ। ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର। ସେ ବାକ୍ୟ ହସି ମୁନି ତୋଷ କହିବା ତୋତେ ଇତିହାସ। ଶ୍ରବଣ ହେବ ତୋର ଜ୍ଞାନ ଚରିତ ପୁରଞ୍ଜନାଖ୍ୟାନ। ଏ ଘୋର ଜୟ ସ୍ନେହ ତୋର ଶ୍ରବଣେ ବେଗେ ହେବ ଦୂର।
ସେ ପୁରଞ୍ଜନ ଏକ ରାଜା ପୂର୍ବେ ଯେ ଥିଲା ମହାତେଜା ବିଜ୍ଞାନ ନାମେ ତା ସଖା ତାର ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର ସେ ନିଜ ସଖା ପରି ହରି ଇନ୍ଦ୍ରିୟ ଭୋଗ ଇଚ୍ଛା କରି ନିରତ ଭାବେ ଅନୁଦିନ ଇନ୍ଦ୍ରିୟ ବସେ ହୋଇଛନ ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସଂସ୍ଥାନ ଇଚ୍ଛଇ ନ ପାଇ ନିଜ ରୂପ ସ୍ଥିତି ବିଷାଦ ମନ ସେ ନୃପତି ଯାବଦ ପୁରମୟୀ ସ୍ଥଳ ସେ ରାଜା ଦେଖିଲା ଶୈଳ ତା ନିଜ କାମ ପୂର୍ଣ୍ଣ ପାଇଁ ସେ ରାଜା ସମ୍ଭ୍ରମେ ଭ୍ରମଇ ହେମନ୍ତ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟନ୍ତେ ସେ ଗିରି ଦକ୍ଷିଣ ଭାଗ୍ୟରେ ପ୍ରବେଶ ହୋଇଲା ସତରେ ସୁବିଦ୍ୟପୁର ତହିଁ ଥିଲା ସେ ରାଜା ସନ୍ତୋଷ ସେ ଦେଖିଲା ନାନା ଲକ୍ଷଣେ ବିଚେ ବିରାଜଇ ସେ ନବ ଦ୍ୱାରେ ଶୋଭା ପାଇ ନବରେ ପାଚିରି ଶୋଭନ ତା ଚାରି ପାଶେ ଉପବନ ଗୃହାଦି ଅଟାଳି ଶୋଭନ୍ତି ପରୀକ୍ଷା ତୃଣ ବିରାଜନ୍ତି ହେମ ରତନମୟ ଶୃଙ୍ଗ ବିଚିତ୍ର ବନେ ନାନା ରଙ୍ଗ ରତ୍ନ ସମୂହ ବିରାଜନ୍ତି ଭ୍ରମ ସୁନ୍ଦର ରୂପକାନ୍ତି ନୀଳାଦ୍ରି ସ୍ଫଟିକ ପହଳା ମୋତି ମୌଳିକ ଆଦି ମେଳା ନିର୍ମିତ ହେମମୟ ସ୍ଥଳୀ କାନ୍ତି ସମୂହେ ଅତି ଝଳି ସେ ପୁର ଦକ୍ଷିଣ ଅନୁପତି କିଏ ଦ୍ୱିତୀୟ ଭୋଗବତୀ ସବା ସତରେ ରାଜବାଟ ପଶା ଖେଳିବା ସ୍ଥାନେ ହାଟ ବିଶ୍ରାମ ସ୍ଥାନ ପ୍ରାଣୀଙ୍କର ଆଦି ଅଛି ସେ ମନ୍ଦିର ସେ ପୁର ବାହ୍ୟ ଉପବନ ଶୋଭନ ନାନା ଦ୍ରବ୍ୟମାନ ପୁଷ୍ପିତ ସରୋବର ତହିଁ ବିହଙ୍ଗ କୂଳ କୂଳେ ଜହିଁ ହେମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ ପ୍ରବଳ ଦଳ ବିଟପିରେ ସରସୀ ତଟ ସମ୍ପଦରେ ନାନା ବନରେ ମୃଗମାନେ ବିହରୁଛନ୍ତି ଉପବନେ ଜଇଁ କୋକିଳ କ୍ରୀଡୁଛନ୍ତି କିଏ ସେ କାନ୍ତକୁ ଡାକନ୍ତି ହେମନ୍ତେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମମତି ଭୋଳେ ସେ ଦିବ୍ୟ ଭୁବନେ ରାଜନ କହିବା ଅପାର ବିଧାନ କାମିନୀ ରତ୍ନ ସେହୁ ବନେ ଆସୁ ଯେ ଥିଲେ ସ୍ୱଚ୍ଛ ମନେ ରମଣୀ ରତ୍ନ ସେହୁ ବଳା ତାହାଙ୍କୁ ନୃପତି ଦେଖିଲା ସଙ୍ଗେ ତା ଦଶ ପରିବାରୀ ଘେନି ନ ଆସିଲା ସୁନ୍ଦରୀ ଭୂତ ମାନକେ କେ ସଙ୍ଗତେ ସତ ସନାମିକେ ପଞ୍ଚମସ୍ତକେ କା ଓହି ସେ ନାରୀ ଦ୍ୱାର ପାଳ ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନୋଇଛି ତାହାରି ଅପାଙ୍ଗ ଅଙ୍କିତ ବିଶିଖ ଭୁରୁ କମାଣେ ସିଦ୍ଧ ଲାଖ ରାଜାକୁ ସତରେ ବିନ୍ଧିଲା ତତ୍କ୍ଷଣେ ରାଜା ମୋହ ହେଲା ସେ ବୀର ଲଜ୍ଜା ପାଇ ମନେ ନାରୀକୁ ପଚାରେ ଅଜ୍ଞାନେ ସଖୀ ନାମ ଗୋତ୍ର ତୋର କହ କି ଅର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ ସୁର ମୁନିନ୍ଦ୍ର ମନୋହରି ଏ ଦିବ୍ୟମୟ ଉପବନେ କହ କି ଅଛି ତୁମ୍ଭ ମନେ କି କାମ ମୃଗ ନିବାରଣେ ବିହାର କରୁ କି କାରଣେ ମୋ କାମ ଶତ୍ରୁ ବିଦାରଣେ ସଦନ ତେଜିନ ବିପନେ ମୁଁ ନିଶ୍ଚୟ ଜାଣିଲି ମୋ ଚିତେ ସୁଗୁଣ ଘେନି ମୋର ହିତେ ଏପୁରେ କରୁ ତୁ ବିହାର ମୁଁ ଯେଣୁ ତୋର ପରିଚାର ବସଖୀ ଏ ତ ସଖୀ ଗଣ କହ କାହାର କି ନାମ ଅଟନ୍ତି 10 ଜଣ ଯେବା ଏ ତୁମ୍ଭେ କରନ୍ତି କି ସେବା ଏ ସର୍ପ କେ ତୁମ୍ଭ ଆଗରେ ପଞ୍ଚମସ୍ତକ କିମ୍ପା ତାର ତୁମ୍ଭେ କି ଇଚ୍ଛା ରୂପ ଧରି ଧର୍ମପତିକୁ ଚାହିଁ କରି କିଏ ବା ତୁମ୍ଭେ ଗୋ ଭବାନୀ ସଙ୍ଗକୁ ଇଚ୍ଛା ଶୂଳ ପାଣି କିଏ ବା ତୁମ୍ଭେ ପଦ୍ମାଳୟା ଲୋଡୁଛ ପଦ୍ମ ପାଦ ଛାୟା ତ ଗୁଣ ବନିବଇ କେତେ ତ ସମ ନାହିଁ ଏ ଜଗତେ ଏବେ ନିଶ୍ଚୟ ମୋତେ ଘେନି ଏ ପୁରେ ବିହର କାମିନୀ ଅନଙ୍ଗ ବାଣ ପିଡ଼େ ମୋତେ ମୁଁ ଫେଡ଼ି କହିଲଇ ତୋତେ ତୁ ଅନୁରାଗ ମତେ କର ଏ କାମ ଅଗ୍ନି ତୁ ନିବାର ଅନେକ ବିନୟ ବଚନେ ସେ ନାରୀ ବସ ପୁରଞ୍ଜନେ ହେ ନୃପ ତୋର ପ୍ରାୟ ସେହି ନାରୀ ସ୍ୱବେଶ କଲା ଦେହି ସେ ନାରୀ ବୁଝିଲା ଏ ବୀର କାମେ ଯେ ହୋଇଛି ଅସ୍ଥିର କହିବି ଚିତେ ସୁବଚନ ଶୁଣ ହେ ଦେବ ପୁରଞ୍ଜନ ଆମ୍ଭର କର୍ତ୍ତା କେହି ନାହିଁ ବିହରୁ ଏ ପୁରରେ ରହି ସୁନାମ ଗୋତ୍ରେ
ତ ନ ଜାଣି ଏତନୁ ଅଛି କେ ନିର୍ମାଣୀ ଏତକ ଜାଣି ଆମ୍ଭେ ମାନେ ସକଳ ଅଛୁ ଏ ଭୁବନେ ଅପରେ ନ ଜାଣୁ ନା କିଛି ଏ ପୁରେ ମୋତେ କେ ରଖିଛି ଦେଖ ଏ ଯେତେ ପରିଜନ ମୋର ଏ ନୁହନ୍ତି ଅଭିନ୍ନ ଏହାଙ୍କ ନାମ କନ ଗୁଣ ବୁଝିଲେ ଶୁଣନୁ ପୁରାଣ ମୁଁ ଯେବେ ନିଦ୍ରାଗତ ହୁଏ ସର୍ବପୁର ଜଗିଥାଏ ଏମାନେ ଆମ୍ଭ ପରିଚାର ସକଳ କାର୍ଯ୍ୟରେ ଚତୁର ଏକରେ ମୋର ଅନୁଗତେ ଯେ ଭୋଗ ବାଞ୍ଚେ ଯେ ତେ ଚିତେ ଯେ ଯେ ଶୁଭାଶିବ ଚିତ୍ତ ଦେଇ ବିଧି ନିଷେଧ ମାର୍ଗ ନେଇ ଏଣୁ ଆତ୍ମୀୟ ପ୍ରିୟ ମୋର ତେଣୁ ଏ ସେବେ ନିରନ୍ତର ଏହାର ବେନି ପତ୍ନୀ ନାମ ପ୍ରଭୃତି ନିବୃତ୍ତି ରାଜନ ପ୍ରଭୃତି ପତି ନାମ ଯାର ସେ ଯେବେ ପ୍ରଭୃତି ମାର୍ଗର ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାର୍ଗେ ସେବେ ପତି ଏବେନି ନାରୀଙ୍କ କୁମର ସେ ସାଧୁ ଶିଳ ଦୁଷ୍ଟ ପର ସେ ତେଜ ପ୍ରଭୃତି ନନ୍ଦନ ଏକାମ କ୍ରୋଧ ଅଭିମାନ ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା ଅପରେ କହିବ ହିଁ କେତେ ଆଦି ପୁତ୍ର ଅଛନ୍ତି ଯେତେ ଏ ସର୍ବଧର୍ମର ବିବାଦୀ ପିତୃ ସେବନ୍ତୀ ନିରବଧି ଅଧର୍ମ ମାର୍ଗେ ନିରନ୍ତର ଶୁଭେଚ୍ଛା କରନ୍ତି ପିୟର ଏକାମ ଭୋଗ ତୁମ ଇଚ୍ଛା ଦେଇପାରିବେ ତୁମ ବାଞ୍ଛା ଏଣୁ ଏ ତୁମ୍ଭ ସଙ୍ଗେ ଥିବ ସେବାଦୀ କର୍ମରେ ଥିବେ ସେବାଦୀ କର୍ମରେ ତୋଷିବେ ଏହାଙ୍କୁ କ୍ଷଣେ ନ ଛାଡ଼ିବ ଆମ୍ଭର ଯେବେ ଦୟା ଥିବ ଏ ଯେବେ ନିର୍ଭୂତି ନନ୍ଦନ ଦୟା ବିବେକ ଧର୍ମ ଜ୍ଞାନ କ୍ଷମା ସନ୍ତୋଷ ଧୀର ଶାନ୍ତି ଏ ଅନୁକ୍ରମେ ଯେତେ ଅଛନ୍ତି ଅଧର୍ମ ମାର୍ଗ ଏ ଦାରୁଣ ବାଞ୍ଛନ୍ତି ପିତାର ମରଣ ଏ ନିଶ୍ଚୟ ମାରି ନିଜ ତାତ ରଖିବେ ପିତାର ପିତାନ୍ତ ଏଣୁ ଏହାଙ୍କୁ ନତେ ଯିବ ଭୋଗାଦି ବାଞ୍ଛା ଯେବେ ହେବ ଏ ଦୁଷ୍ଟ ଅଜ୍ଞାନ ବିନାଶ ଭୋଗାଦି ନୁହେଁ ଏଣେ ତୋଷ ଯେ ପିତୃବୋଧେ ଛିଦ୍ର ବାଞ୍ଛେ ତୁମ୍ଭ ପାଇବ କାହିଁ ରକ୍ଷା ତୁମ୍ଭ ନବୀନ ପୁରଞ୍ଜନ ନ ଜାଣେ କେ ସାଧୁ ଦୁର୍ଜନ ଆମ୍ଭର କହିବା ଉଚିତ ତୁମ୍ଭେ ଯେଣୁ ଆମ୍ଭର କାନ୍ତ ସ୍ୱାମୀ କପଟି ଯେତେ ନାରୀ ସେହିଟି ଅଜ୍ଞ ବ୍ୟବଚାରୀ ତୁମ୍ଭେ ଯେ ସୌଭାଗୀ ଈଶ୍ୱର ଇତ୍ୟାଦି ଭୋଗ ବାଞ୍ଛା କର ଏ ସର୍ବ ଭୋଗ ବିନାଶିବେ କାମାଦି ବାଞ୍ଛା ଏ ନ ଦେବେ ଏହାଙ୍କ ସଙ୍ଗରେ ରାଜନ ପଡ଼ି ହୋଇବ ଭୋଗହୀନ ଏପୁରେ ଭୋଗ ବାଞ୍ଛା ଯାର ଏ ଅଙ୍ଗେ ନୁହେଁ ନୃପବର ଏ ସଙ୍ଗେ ବେଗେ ପରିହର ନିଶ୍ଚିନ୍ତେ ପୁରେ ବିହର ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହ ଦମ୍ବେ ସେ ନାରୀ ବାକ୍ୟ ନୃପମଣି ଅଜ୍ଞାନେ ମଜିଲେ ନ ଜାଣି ଅଧର୍ମ ମାର୍ଗ ଚିତ ଦେଲା ସ୍ୱପୁର ଭେଦ ବୃଦ୍ଧି କଲା ତାହାର ବସେ ଗଲା ଦିନ ଅଜ୍ଞାନୀ ପୁରୁଷେ ଯେସନ ଭୋ ସଖୀ ଯାବତ ଏ ପୁରେ ଥିବିତ ଆଜ୍ଞାନୁସାରେ ଶୁଣି ପ୍ରତୋଷ ସୁର ନାରୀ ରାଜାଙ୍କୁ ଘେନିଲା ଧରି ହେ ନୃପ ଶୁଣ ପୁରଞ୍ଜନ ଏ ମୋର ଯେତେ ପରିଜନ ସୁସେବା କରିବେ ନିରତେ ଯେ ଭୋଗ ବାଞ୍ଛା ତୁମ୍ଭ ଚିତେ ଏ ସଙ୍ଗେ ଆଣି ନିୟୋଜିବେ ତୁମ୍ଭକୁ କ୍ଷଣ ନ ଛାଡ଼ିବେ ଏ ରୂପେ ପ୍ରବୋଧି ବଚନ କହିଲେ ତ କହିଣ ତୋଷିଲା ରାଜନ ସେ ତା ବାକ୍ୟ ରାଜା ବିମୋହିତ କନ୍ଦୁକ ପ୍ରତିମା ଯେ ମନ୍ଦ ତାବ ସେ ସ୍ତବେ ଚାଟୁ ବାଣୀ ଭୋ କାମ ନଳ ଉଦ୍ଧାରିଣୀ ପ୍ରମୋଦା କୂଳ ମଧ୍ୟ ସାର ତତୁଲେ ନାହିଁ ପଟାନ୍ତର ଭୋନାରୀ ରତ୍ନ ସୀମନ୍ତିନୀ କେତୁମ୍ଭ ପିୟର ଜନନୀ କହ ତାହାଙ୍କ ଗୁଣ ନାମ ଶ୍ରବଣେ ମୋର ନିସ୍ତାରଣ ତା ବାକ୍ୟ ଶ୍ରବଣେ ତୋଷୀ ସେନାରୀ କହେ ମନ୍ଦେ ହସି ଶୁଣ ହେ ଦେବ ପୁରଞ୍ଜନ କହିବା ଯେ ପୂର୍ବ ବିଧାନ ଆମ୍ଭର କେବା ତାତ ମାତ ନ ଜାଣି ଜନ୍ମାଦି ଉଦନ୍ତ ଏ ତୁମ୍ଭ ଆଦି ଦେହଧାରୀ ସଚରାଚର ଆଦି କରି ଈଶ୍ୱର ସ୍ୱଇଚ୍ଛା ବିହରେ ପ୍ରକୃତି ଭେଦେ ସୃଷ୍ଟି କରେ ଏ ଘେନି କେ ଜାଣେ ତଦନ୍ତ ଏ ମାୟା ଜଡ଼େ ଯେ ଜଡ଼ିତ ସ୍ୱନାମ ଗୋତ୍ରେ କିବା ଫଳ ମୋ ଭାଗ୍ୟ ତୁମେ ଯେ ମିଳିଲ ଆଜ ମୋ ଭାଗ୍ୟ ଗୋଚର ଦେଖିଲି ନୟନ ଗୋଚର ଯାକୁ ଅଷ୍ଟାଙ୍ଗ ଯୋଗ ସାଧେ ଯୋଗୀ ଭାବନ୍ତି ଅନୁଦିନେ ଯୋଗ ଧ୍ୟାନେ ଯୋଗୀ ଭାବନ୍ତି ଅନୁଧ୍ୟାନେ
ଯେ ତୁମ୍ଭ ମୋ ଭାଗ୍ୟ ଆଗତ ଏଣୁ ମୁଁ ଜାଣିଲି ଅଦ୍ଭୁତ ଏପୁରେ କରିବା ବିଭ୍ରାନ୍ତ ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ ମୁଁ ସର୍ବ ପୁଣି ନିଯୋଗୀ ବି ଏହାଙ୍କ ସଙ୍ଗେ ମୁଁ ସେବିବି ମୋ ସଙ୍ଗେ କର ରତି ଯୋଗ ଏସ ତ ସମ୍ବତ୍ସର ଭୋଗ ଏ ତୁମ୍ଭ ବିନା ଯେତେ ଜନ କେରତି করে তা সঙ্গেণ সে অপণ্ডিতহীন দেহি তার তিরঙ্গে জ্ঞান ନାହିଁ ନାହିଁ ଯାହାର ଲୋକେ ଚିନ୍ତା ସେ ନ ଜାଣେ କାଳର କାରତା କେବଳ ପଶୁ ତୁଲ୍ୟ ସେହି ତା ସଙ୍ଗେ କେବା ବିଳସଇ ଏପୁରେ ସର୍ବଧର୍ମ ସିଦ୍ଧି ଧର୍ମାଦି କାମ ମୁଖ୍ୟ ଆଦି ପୁତ୍ର ଆନନ୍ଦ ସୁଖ ଯଶ ଏପୁରେ ସର୍ବ ପ୍ରକାଶ ଯେ ଲୋକେ ନିର୍ମଳ ବିଷୟୀ ୟାକୁ ଭାବନ୍ତି ଜ୍ଞାନ ବିଷକ ୟାକୁ ଭାବନ୍ତି ଜ୍ଞାନ ଲୋକ ଯେ ଲୋକ ଏଥି ସାଧି ପାଇ ଏଣୁ ଏ ପୁର ସୁଖମୟୀ ପିତୃଦେବତା ମହାଋଷି ସୁଖ ଲବନ୍ତି ଜହିଁ ଆସି ଏଭାବେ ଗୃହସ୍ଥ ଆଶ୍ରମ ରଖଇ ସର୍ବଲୋକ ଧର୍ମ ଏଣୁ ଏ ପୁର କର୍ମ ଥାଇ ଯେ ଭୋଗ ବାଞ୍ଛା ନ ଇଚ୍ଛଇ କେ ଅବା ସେ ଅଜ୍ଞାନବତୀ ତୁମର ପ୍ରାୟ ପାଇବତୀ ବିହାର ନ କରେ ତା ତୁଲେ ସ୍ୱସ୍ୱାମୀ ଆସି ଯେବେ ମିଳେ ବ୍ୟର୍ଥ ସେ ନାରୀର ଜୀବନ ତେଜି ଏ ଭୁଜ ଆଲଙ୍ଗିନ ଯେବେ ସୁଦୟା ମତେ ହେବ ସତେ ବରଷ ଏଥି ଥିବ ଏମନ୍ତ ତା ବାକ୍ୟ ରାଜନ ସେ ନାରୀ ସଙ୍ଗେ ପୁରଞ୍ଜନ ସେ ପୁରେ କଲେକ ବସତି ଶତ ବତ୍ସର ସୁଖେ ମାତି ଗାୟକ ମାନେ ଯେ ଗାବନ୍ତି ସେବେନି ବିହାର କରନ୍ତି ସେ ସଖୀମାନଙ୍କୁ ଘେଣିନ ରୁଦ୍ରାଣୀ ଜଳରେ ପଶିଣ ନିଦାଘ କାଳେ ଯେ କ୍ରୀଡ଼ନ୍ତି ସେ ପୁରେ କେବେ ନ ଛାଡ଼ନ୍ତି ସେ ପୁରେ ଈଶ୍ୱରୀଟି ସେଇ ତାହାଙ୍କୁ ନ ଜାଣନ୍ତି କେହି ତା ପୂର୍ବ ପଞ୍ଚଶ୍ରେଷ୍ଠ ଦ୍ୱାର ଅଗ୍ରେ କହିବା ନାମ ତାର କ୍ଷତ ଖଦ୍ୟୁତ ଅଭିମୁଖୀ ଦୁଇ ଏହାର ରୂପ ସମ୍ପାଦଇ ନଳିନୀ ନାଳିନୀ ଯେ ଦ୍ୱାର ସେ ପୂର୍ବ ଦ୍ୱାର ଅଛି ତାର ଏହାର ଅବଧୂତ ଦୀକ୍ଷା ସୁଗନ୍ଧ ଘେନି ଥାଇ ଏକା ସୁଖ ନାମରେ ଦ୍ୱାର ଏକ ଉଭୟ କର୍ମରେ ଅଧିକ ବିବିଧ ଓଦନ ବସନ ସେ ଦ୍ୱାରେ ଘେନେ ପୁରଞ୍ଜନ ରସ ଆସ୍ୱାଦ ବାକ୍ୟ ଦୁଇ ଏବେନି ସେ ଦ୍ୱାରେ ଘେନଇ ପିତୃହିଁ ଦେବହୁଁ ଯେ ନାମ ଏବେନି ଦ୍ୱାରେ ଦକ୍ଷ ନାମ ସେ ଦ୍ୱାରେ ବିଷୟ ରାଜନ ସର୍ବଦା କଲେ ଆସ୍ୱାଦନ ଦକ୍ଷିଣ ଉତ୍ତର ପଞ୍ଚାଳ ରାଜ୍ୟପାଳ ଇ ମହିପାଳ ପଞ୍ଚମ ଅସୁରୀ ତା ନାମ ନାମ ସେବେନି ଦ୍ୱାରେ ଯେ ଯାହା କର୍ମ ଶ୍ରୀମଳ ନାମେ ଯେ ବିଜୟ ଯାହାଙ୍କୁ ବୋଲେ ହବ୍ୟବାହ ସେ ଦ୍ୱାରେ ପ୍ରଜାଉତପତି ଦୁର୍ମଦ ସହିତେ ନୃପତି ନୈଋତ୍ୟ ନାମଟି ଯାହାର ମଳ ଉତ୍ସଗେ ସେହି ଦ୍ୱାର ବିଷୟ ବୈଷବସ ବିଷୟକୁ ଯାଇ ଲୋଭଦ ମନ୍ତ୍ରୀ ସଙ୍ଗେ ଥାଇ ଏପୁରେ ଯେତେକ ଅଛନ୍ତି ଏକ ହିଁ ଅନ୍ଧ ସେ ନୁହନ୍ତି ନିର୍ବାଗ ପେଶୀ ଶୀତ ଦୁଇ ଏବେନି ଅନ୍ଧ ରୂପେ ତହି ଏ ଦ୍ୱାରେ ଅର୍ଥେ ପୁରଞ୍ଜନ କରଇ ଆନନ୍ଦ ପ୍ରଦାନ ଏ ଘୋର ଅନ୍ଧତା ପୟରେ ତହି ଗମଇ ନୃପବର ଏ ରୂପେ ରାଜା ପୁରଞ୍ଜନ ସେ ପୁରେ ଥାଇ ଅନୁକ୍ଷଣ ଏ କାମ୍ୟ କର୍ମ ଦେଇ ଚିତ ଏଣୁ ହୋଇଲା ଜ୍ଞାନ ହତ ତା ପତ୍ନୀ ଜଣେ ପ୍ରବତଇ ସେ ମାର୍ଗେ ରାଜନ ଗମଇ ଏମନ୍ତ ସେ ରାଜାଙ୍କୁ ରାଣୀ ରଖିଲା ସୁବେଶରେ ଆଣି ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ ଚେଷ୍ଟା ମାନ ସେ ପ୍ରାଣୀ ନାରୀ ବଶ ହୋଇ ସେ ସର୍ବ ପୁଣ୍ୟ ବିନା ଯେ ପ୍ରାଣୀ ନାରୀ ବଶ ହୁଅନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି ଇହ ଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ ଏମନ୍ତ ନାନା ଧର୍ମ ବାଟେ ସେ ମୁନି ବୁଝାଇ ଉଚାଟେ ପ୍ରାଚୀନ ବରହି ନାରଦ ସେ ପୁରଞ୍ଚନର ସମ୍ବାଦ ଏହା ଯେ ଶ୍ରବଣେ ଶୁଣନ୍ତି ସର୍ବପାପରୁ ମୁକ୍ତ ହୁଅନ୍ତି କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମାଂଶ ସଂହିତାଏ ବୟାସିକା ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନେ ନାମ 5ଶ ଅଧ୍ୟାୟ।